ଆଉ ତ ଅନେକ ଦିନ ତଳର କଥା, ଢେଙ୍କାନାଳରେ ଜଣେ ଦୁଷ୍ଟ ରାଜା ଥିଲେ। ସେ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲେ। ଲୋକମାନେ ସେହି ରାଜାଙ୍କୁ ରାଜଗାଦିରୁ ହଟାଇବା ପାଇଁ ଏକଜୁଟ ହେଲେ। ରାଜା ବଡ଼ ଅଡ଼ୁଆରେ ପଡ଼ିଲେ। ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ଇଂରେଜ ସରକାରଙ୍କୁ ସାହାଯ୍ୟ ମାଗିଲେ। ଇଂରେଜ ସିପାହୀମାନେ ଢେଙ୍କାନାଳ ଆସିଲେ। ଗାଁକୁ ଯାଇ ମେଳି କରୁଥିବା ଲୋକମାନଙ୍କୁ ଲାଠିରେ ପିଟିଲେ। ସଭା ସମିତି ଚାଲିଥିବା ବେଳେ ଗୁଳି କରି ଲୋକମାନଙ୍କୁ ମାରିଲେ। ଫଳରେ ଲୋକମାନେ ବହୁତ ହଇରାଣ ହେଲେ। ଦିନେ ସନ୍ଧ୍ୟାବେଳକୁ ଭୁବନ ଗାଁର ଲୋକମାନେ ଏକାଠି ହୋଇ ସଭା କରୁଥିଲେ। ସଭାକୁ ଭଣ୍ଡୁର କରିବା ପାଇଁ ଇଂରେଜୀ ସିପାହୀମାନେ ଆସିଲେ। ବ୍ରାହ୍ମଣୀ ନଦୀ ଆର ପାରିରେ ଭୁବନ ଗାଁ। ସେମାନେ ନଦୀ ପାର କରି ଦେବା ପାଇଁ ନାଉରିଆକୁ ଡାକିଲେ। ସେଦିନ ବାଜିରାଉତ ବୋଲି ଜଣେ ପିଲା ଘାଟରେ ଡଙ୍ଗା ଚଳାଉଥାଏ। ତାକୁ 12 ବର୍ଷ ବୟସ ହୋଇଥାଏ। ଛୋଟ ପିଲା ହେଲେ କ'ଣ ହେବ? ସେ ଇଂରେଜ ସିପାହୀମାନଙ୍କ କଥା ଜାଣିଥିଲା। ସେ ସିପାହୀମାନଙ୍କ ଡାକ ଶୁଣିଲା, କିନ୍ତୁ କୂଳକୁ ଡଙ୍ଗା ନେଲା ନାହିଁ। ସିପାହୀମାନେ ତାକୁ ଯେତେ ଡରାଇଲେ ବି ସେ ଆଦୌ ଡରିଲା ନାହିଁ। ସିପାହୀମାନେ ଗୁଡ଼ୁମ୍ ଗୁଡ଼ୁମ୍ କରି ଗୁଳି ଚଳାଇଲେ। ବାଜିରାଉତ ମରି ଡଙ୍ଗାରେ ପଡ଼ିଲା। ବାଜିରାଉତ ସିନା ମରିଗଲା, ହେଲେ ତା'ର ସାହସ ଯୋଗୁଁ ସିପାହୀମାନେ ଭୁବନ ଗାଁକୁ ଯାଇ ସଭାକୁ ଭଣ୍ଡୁର କରିପାରିଲେ ନାହିଁ।